ହାପି ହୋଲି ହାପି ହୋଲି ହାପି ହୋଲି ହାପି ହୋଲି ଫୁଲବାଣୀ କନ୍ଧମାଳ ଡିଷ୍ଟ୍ରିକ୍ଟର ହାପି ହୋଲି। ବହୁତ ଭାବରେ ଆମେ ପାଳିଲୁ, ଭଲ ହୋଲି ପାଳିଲୁ ଆଜି। କ'ଣ କହୁଛନ୍ତି? ଆପଣଙ୍କ ପରିଚୟ? ମୋର ପରିଚୟ ମୁଁ ଗିରୀଶ ପଟ୍ଟନାୟକ, ଫୁଲବାଣୀ ଜନତା, ଆଉ ଆମ୍ ଆଦମୀ ପାର୍ଟିରେ ମୁଁ ସାଧାରଣ ସମ୍ପାଦକ। ଆପଣଙ୍କ ରାଜନୀତିର ଆଶୟ ଉଦ୍ଦେଶ୍ୟ ଅନ୍ୟ କ'ଣ ଅଛି? ଆଜି ହୋଲି ପର୍ବରେ ହୋଲି ହିଁ ସୂଚାଇ ଦିଏ ଯେ ପରିବର୍ତ୍ତନ ରାଜନୀତିର ଲୋକ ସମ୍ପର୍କ ସବୁ ସୂଚାଇ ଦିଏ। ଆଜି ଆମର ହୋଲି ପର୍ବରେ ରାଜନୀତିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ବିଜୁଳି, ପାଣି, ଏଇରାକ ଆମର ରାଜନୀତି ଆଜ୍ଞା। ଆଉ ଲୋକ ସୁରକ୍ଷା କେମିତି ପାଇବେ, ସୁରକ୍ଷା ରହିବେ, ସ୍ୱାସ୍ଥ୍ୟ କେମିତି। ଫୁଲବାଣୀ ମେଡ଼ିକାଲରେ ଆଜ୍ଞା ଏତେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଭିତରେ ଅଛି, କାନ୍ଦ ଲାଗୁଛି ଆଜ୍ଞା। ଲୋକ ଚାରି ଦିନ ଆସିକି ଗୋଟେ ଆମର ଆମର ଅଛନ୍ତି ସବୁ ବିଭାଗ ଚାରି ଦିନ ଆଜ୍ଞା ଆସୁନାହାନ୍ତି, ଲୋକ 4 ଦିନ ଫେରିକି ଯାଉଛନ୍ତି, 11ଟା ପର୍ଯ୍ୟନ୍ତ ରହୁଛନ୍ତି, କିନ୍ତୁ କେହି ନଜର କରୁନାହାନ୍ତି। ଆମର କୋର୍ଟ ବାଲା, ଆମର କୋର୍ଟ ମାଜିଷ୍ଟ୍ରେଟ୍ ସାର୍ ଦେଇଥିଲେ ଗୋଟେ ଅର୍ଡ଼ର ଯେ ଯଦି କେଉଁ ଡକ୍ଟର ରହୁଛନ୍ତି ଛୁଟିରେ ତାହେଲେ ଲେଖିଦେବେ, ଲୋକ ଜନତା ଜଗିବେ ନାହିଁ। କିନ୍ତୁ ଜନତା ବର୍ତ୍ତମାନ 4 ଘଣ୍ଟା 3 ଘଣ୍ଟା ଜଗୁଛନ୍ତି ଭାଇ, ଦୁଃଖର କଥା। ଆଉ ସନ୍ଧ୍ୟାବେଳେ ବି ଆମର କୌଣସି ଡିପାର୍ଟମେଣ୍ଟ ଖୋଲୁନି, ସମସ୍ତେ ଆସି ଆଉଟ୍ ହେଉଛି ଗୋଟେ ଡକ୍ଟର। କ'ଣ ପାଇଁ ଡକ୍ଟର ନାହାନ୍ତି ନା ପଳେଇଛନ୍ତି ରାଉଣ୍ଡ। ଏସବୁ ଅବ୍ୟବସ୍ଥା ଆଜ୍ଞା, ସ୍ୱାସ୍ଥ୍ୟ ବ୍ୟବସ୍ଥା ପୁରା ବିଗିଡ଼ି ଯାଇଛି କନ୍ଧମାଳ ଜିଲ୍ଲାରେ। ଆଉ ଶିକ୍ଷା, ଆଉ ବିଜୁଳି, ପାଣି, ରୋଜଗାର ସବୁ ବିଗିଡ଼ି ଯାଇଛି, ଲୋକ ଯାଉଛନ୍ତି ଆଜ୍ଞା ଦାଦନ ଖଟିବାକୁ, ବୁଝିଲେ। ଏମିତି ସବୁ ଚାଲିଛି କନ୍ଧମାଳ ଜିଲ୍ଲା। ଆମର ରାଜନୀତିର ଆପଣ ଯେଉଁ ପଚାରିଲେ, ରାଜନୀତିର ଭବିଷ୍ୟତ ହେଉଛି ଆମର ରାଜନୀତି କରିବାର ନାହିଁ, ରାଜନୀତି ପରିବର୍ତ୍ତନ କରିବାର, ବ୍ୟବସ୍ଥାର ପରିବର୍ତ୍ତନ ହେବ ଆଜ୍ଞା, ବ୍ୟବସ୍ଥା ପରିବର୍ତ୍ତନ କରିବା, ଶିକ୍ଷା ସ୍ୱାସ୍ଥ୍ୟ ପରିବର୍ତ୍ତନ ହେବ। ଆମର ରାଜନୀତିର ବଳ ଆମେ ଆମ୍ ଆଦମୀ ଜନତା ନିଜ ପାଇଁ ଚାହୁଁନୁ, ପାୱାର ଦରକାର ନାହିଁ ଆଜ୍ଞା, ଆମେ ଆମ ନିଜ ପାଇଁ ଚାହୁଁନୁ, ଆମର ଜନତା ସୁଯୋଗ ପାଇବେ, ସୁବିଧା ପାଇବେ, ସେତିକି ଆମର ଦରକାର। ଆଉ ମୋତେ ଦୁଃଖ ଲାଗିଲା ବହୁତ ଆଜ୍ଞା, ଏଇ ଯେଉଁ ଅବ୍ୟବସ୍ଥା ଭିତରେ ଆମର ଗୋଟେ ଅଛନ୍ତି ଜିଲ୍ଲାର ଆଜ୍ଞା, ଆମର ଗୋଟେ ଜାଣିଛନ୍ତି ସାଂସଦ, ତାଙ୍କର ମେଡ଼ିକାଲ ଅଛି, କଲେଜ ଅଛି, ତିଆରି କରୁଛନ୍ତି ଆଜ୍ଞା ସଂସ୍ଥା, ଲୋକ ଡକ୍ଟର, ଟେକ୍ନିସିଆନ୍, କିଛି ନାହିଁ ଫୁଲବାଣୀ। ଦୁଃଖ ଲାଗୁଛି। ସେ ଆମର ମୁଁ ଆପଣଙ୍କ ଦ୍ୱାରା ଗୋଟେ ତାଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆକ୍ଚୁଆଲି ସେ ସାଂସଦ ଏତେ ବଡ଼ ସଂସ୍ଥା କରିଛନ୍ତି, ସେ କେମିତି ଡକ୍ଟର ଗୋଟେ ପଠାଇଦେବେ, ଯଦି ଆମେ ଜାଣିନୁ ସେ ସାଂସଦ ସାଲାମକୁ ସାଂସଦ ଯଦି ଫେବୃଆରୀ ଏଇ ମାର୍ଚ୍ଚ ଯଦି 10 ତାରିଖ ଭିତରେ ଛାଡ଼ିଦେବେ।